ଏଇ କାହାଣୀ ହେଉଛି ଜଣେ ହସ ଖୁସିରେ ଥିବା ଆଉ ଚମକୁଥିବା ତାରକା ଶଶାଙ୍କ ସିଂଙ୍କ, ଯିଏ ଆଜି ଏ ଦୁନିଆରୁ ଚାଲି ଯାଇଛନ୍ତି ଆଉ ଅନ୍ୟ ଏକ ଦୁନିଆରେ ନିଜର ହସ ଖୁସିର ଚମକ ବାଣ୍ଟୁଛନ୍ତି। ଶଶାଙ୍କ ସିଂଙ୍କ ପିଲାବେଳ ଗୋଟିଏ ଛୋଟ ଗାଁରେ ନିଜ ପରିବାର ସହ ବିତିଥିଲା। ଶଶାଙ୍କ ସିଂ ନିଜ ମାଙ୍କୁ ସବୁଠାରୁ ବେଶୀ ଭଲ ପାଉଥିଲେ, କିନ୍ତୁ ଦୁଃଖର ବିଷୟ ପିଲାବେଳରେ ତାଙ୍କ ମାଙ୍କର ଦେହାନ୍ତ ହୋଇଗଲା, ଯାହା ପାଇଁ ଶଶାଙ୍କ ଆଉ ତାଙ୍କ ପରିବାର ବହୁତ ଦୁଃଖୀ ଥିଲା। ତାଙ୍କ ପରିବାରରେ ବାପା ଆଉ ସାନ ଭଉଣୀ ରହୁଥିଲେ। ଶଶାଙ୍କ ବାପା ଗୋଟିଏ ସାଧାରଣ ପରିବାରର ଥିଲେ ଆଉ ଗୋଟିଏ ସରକାରୀ ଅଫିସରେ କାମ କରୁଥିଲେ। ଶଶାଙ୍କ ଛୋଟବେଳରୁ ବହୁତ ପ୍ରତିଭା ସମ୍ପନ୍ନ ଆଉ ବୁଦ୍ଧିମାନ ଥିଲେ। ସେ ପାଠ ପଢ଼ାରେ ସବୁବେଳେ ଆଗୁଆ ଥିଲେ, ଯେଉଁଥିପାଇଁ ସେ ସବୁବେଳେ ଭଲ ମାର୍କସରେ ପାସ୍ ହେଉଥିଲେ। କିଛି ଦିନ ପରେ ଶଶାଙ୍କ ବାପା ସହରକୁ ଟ୍ରାନ୍ସଫର ହୋଇଗଲେ। ସିଏ ଆଉ ତାଙ୍କ ପରିବାର ଦିଲ୍ଲୀ ଚାଲିଗଲେ ଆଉ ତାପରେ ଶଶାଙ୍କ ସେଇଠି ଆଗକୁ ପଢ଼ିବାକୁ ଲାଗିଲେ। ଶଶାଙ୍କ ଏତେ ଟ୍ୟାଲେଣ୍ଟେଡ୍ ଥିଲେ କି ସେ ଇଞ୍ଜିନିୟରିଂ ଟେଷ୍ଟର 11ଟି ପରୀକ୍ଷା ପାସ୍ କରି ସପ୍ତମ ସ୍ଥାନ ପାଇଲେ ଆଉ ତାପରେ ସହରର ସବୁଠାରୁ ବଡ଼ କଲେଜରେ ମେକାନିକାଲ ଇଞ୍ଜିନିୟରିଂରେ ଆଡମିସନ ନେଲେ। ଏହି ଉପଲବ୍ଧିରେ ଶଶାଙ୍କ ଆଉ ତାଙ୍କ ପରିବାର ବହୁତ ଖୁସି ଥିଲେ। ଦିଲ୍ଲୀ କଲେଜରେ ଇଞ୍ଜିନିୟରିଂ କରୁଥିବା ସମୟରେ ହିଁ ତାଙ୍କର ଆଗ୍ରହ ଡାନ୍ସ ଆଡ଼କୁ ବଢ଼ିବାକୁ ଲାଗିଲା ଆଉ ସେ ପାଠ ସହିତ ହିଁ ଡାନ୍ସ ଶିଖିବା ଆରମ୍ଭ କରିଦେଲେ ଆଉ ଧୀରେ ଧୀରେ ଅଧିକ ସମୟ ଡାନ୍ସ ଆଉ ନାଟକରେ ବିତେଇବାକୁ ଲାଗିଲେ। ଆଉ ଏଇ କାରଣରୁ ତାଙ୍କ କଲେଜର ଟେଷ୍ଟ ଏକ୍ଜାମ ଖରାପ ହେବାକୁ ଲାଗିଲା ଆଉ ତାଙ୍କ ମାର୍କସ କମ୍ ଆସିବାକୁ ଲାଗିଲା। ଏଇ କାରଣ ପାଇଁ ତାଙ୍କ ବାପା ତାଙ୍କ ଉପରେ ନିଜର ଅସନ୍ତୁଷ୍ଟତା ପ୍ରକାଶ କରି କହିଲେ, ଶଶାଙ୍କ, ଶେଷରେ ଏମିତି କେତେ ଦିନ ଯାଏଁ ଚାଲିବ? ତୁ ଏତେ ଭଲ ଷ୍ଟୁଡେଣ୍ଟ ହେଇଥିବା ସତ୍ତ୍ୱେ ମଧ୍ୟ ଆଜି ଏକ୍ଜାମରେ ତୋର ଏତେ କମ୍ ନମ୍ବର, ଇଏ ଜମା ବି ଠିକ୍ ନୁହଁ। ତୁ ଇଞ୍ଜିନିୟରିଂକୁ ସିରିୟସଲି ନେ ଆ ନିଜ ପାଠପଢ଼ା ସାର୍। ଶଶାଙ୍କ ବହୁତ ଚେଷ୍ଟା ପରେ ମଧ୍ୟ ପାଠ ଆଉ ଡାନ୍ସ ଭଲ ଭାବେ ନ କରିପାରିବା ତାଙ୍କୁ କଷ୍ଟ ଦେଉଥିଲା। ଏବେ ତାଙ୍କର ପୁରା ଆଗ୍ରହ ଡାନ୍ସ ଆଉ ନାଟକ ଆଡ଼କୁ ଯାଇସାରିଥିଲା। ସେଥିପାଇଁ ସେ ଇଞ୍ଜିନିୟରିଂ ଛାଡ଼ିବାର ନିଷ୍ପତ୍ତି ନେଲେ। ଇଞ୍ଜିନିୟରିଂର ତୃତୀୟ ବର୍ଷରେ ହିଁ ସେ କଲେଜ ଡ୍ରପ୍ ଆଉଟ୍ କରିଦେଲେ। ଶଶାଙ୍କ ଏହି ନିଷ୍ପତ୍ତି ପାଇଁ ତାଙ୍କ ବାପା ଟିକେ ରାଗି ଯାଇଥିଲେ, କିନ୍ତୁ ସେ ଜାଣିସାରିଥିଲେ କି ତାଙ୍କ ପୁଅ କିଛି ବଡ଼ କରିବାକୁ ଯାଉଛି, ଯାହାକି ସେ ନିଜର ପୁରା ପରିଶ୍ରମ ଆଉ ଧ୍ୟାନ ଦେଇ କରିବ। ଆଉ ତାପରେ କ'ଣ, ସେ ସହରରୁ ମୁମ୍ବାଇ ଆଡ଼କୁ ଚାଲି ଆସିଲେ ଆଉ ସେ ସ୍ୱପ୍ନ ନଗରୀ ମୁମ୍ବାଇରେ ପହଞ୍ଚିଗଲେ, ଆଉ ଯେଉଁଠି ଆଗର ରାସ୍ତା ପୁରା କଣ୍ଟାରେ ଭରା ହୋଇଥିଲା। ଆରମ୍ଭରୁ ଶଶାଙ୍କ ବହୁତ କଷ୍ଟ ଆଉ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା। କାମର ସନ୍ଧାନରେ ବହୁତ ଦିନ ଏମିତି ବୁଲିବା, ଅଫିସର ଘେରା ଖାଇବା, କିନ୍ତୁ କିଛି ହାସଲ ହେଲାନି। କିନ୍ତୁ ସେ ଆଶାହୀନ ହେଲେନି ଆଉ ହସି ହସି ନିଜ ସ୍ୱପ୍ନ ଆଡ଼କୁ ବଢ଼ି ଚାଲିଲେ। ଆଉ କଷ୍ଟ କରି ନିଜ ଖର୍ଚ୍ଚ କରିବା ପାଇଁ କିଛି ଦିନ ସେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସମାନଙ୍କୁ କୋଚିଂ ଦେଲେ ଆଉ ତାପରେ ସେ ଷ୍ଟେଜ୍ ଶୋରେ ବ୍ୟାକଗ୍ରାଉଣ୍ଡ ଡାନ୍ସର ଭାବେ କାମ କରିବାକୁ ଲାଗିଲେ। କିଛି ବର୍ଷ ଏମିତି କାମ କଲା ପରେ ସେ ଆକ୍ଟିଂ ଆଉ ଥିଏଟର ସହିତ ଜଡ଼ିତ ହେଲେ ଆଉ ତାପରେ ଆକ୍ଟିଂର କଳା ବହୁତ ଗଭୀରତା ସହ ଶିଖିଲେ ଆଉ କାମର ସନ୍ଧାନରେ ସବୁ ସ୍ଥାନରେ ଅଡିସନ ଦେଉଥିଲେ। କିନ୍ତୁ ଏତେ ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ ମଧ୍ୟ ଯେହେତୁ ସିଏ ଇଣ୍ଡଷ୍ଟ୍ରିର ଜଣେ ଆଉଟସାଇଡର ଥିଲେ, ତାଙ୍କର କେହି ଗଡଫାଦର ନଥିଲେ, ତାଙ୍କୁ କାମ ମିଳିଲାନି। କିନ୍ତୁ ଦିନେ ତାଙ୍କର ପରିଶ୍ରମର ଫଳ ମିଳିଲା, ଯେବେ ଗୋଟିଏ ଥିଏଟର ନାଟକ ସମୟରେ ଜଣେ ଡାଇରେକ୍ଟର ତାଙ୍କୁ ଦେଖିଲେ ଆଉ ତାଙ୍କୁ ନିଜ ଟିଭି ସିରିଏଲରେ ସୁଯୋଗ ଦେଲେ। ସେ ସିରିଏଲ ପରେ ଶଶାଙ୍କ ନିଜ ଆକ୍ଟିଂ ଦ୍ୱାରା ସମସ୍ତଙ୍କ ମନ ଜିତି ନେଲେ ଆଉ ତାପରେ ତାଙ୍କୁ ଗୋଟିଏ ପରେ ଗୋଟିଏ ଟିଭି ସିରିଏଲ ମିଳି ଚାଲିଲା ଆଉ ଶୀଘ୍ର ତାଙ୍କୁ ଫିଲ୍ମରେ କାମ କରିବାକୁ ସୁଯୋଗ ମିଳିଗଲା, ଯାହାଦ୍ୱାରା ସିଏ ବଲିଉଡରେ ନିଜର ଅନ୍ୟ ଛବି ବନେଇଲେ। ସମସ୍ତେ ତାଙ୍କ ଆକ୍ଟିଂ ଦେଖି ସ୍ତବ୍ଧ ହେଇଯାଉଥିଲେ ଆଉ ନିଜ ପରିଶ୍ରମ ଦ୍ୱାରା ଶଶାଙ୍କ ସେଇ ସବୁ ଜିନିଷ ହାସଲ କଲେ ଯାହାକୁ ସେ ସ୍ୱପ୍ନରେ ଦିନେ ଦେଖୁଥିଲେ। ସିଏ ଆଉ ତାଙ୍କ ପୁରା ପରିବାର ଏଥିରେ ବହୁତ ଖୁସି ଥିଲେ। କିନ୍ତୁ ବୋଧେ ୟା ପରେ ଇଣ୍ଡଷ୍ଟ୍ରିର କିଛି ବଡ଼ ଲୋକେ, ଷ୍ଟାର ଆଉ ପ୍ରଡକ୍ସନ ହାଉସ୍ ଶଶାଙ୍କ ଟ୍ୟାଲେଣ୍ଟ ଆଉ ସକ୍ସେସକୁ ଦେଖି ଚିନ୍ତାରେ ପଡ଼ିଗଲେ। ତାଙ୍କର ଆଖିରୁ ନିଦ ହଜିଗଲା କି କେମିତି ଗୋଟିଏ ଛୋଟ ସହରର ପିଲା ଇଣ୍ଡଷ୍ଟ୍ରିର ଏତେ ନାମୀ ଦାମୀ ତାରକା କେମିତି ହୋଇଗଲା। ଏଇ ଡର କାରଣରୁ ସେମାନେ ସମସ୍ତେ ଶଶାଙ୍କର କ୍ୟାରିୟରକୁ ଖରାପ କରିବା ପାଇଁ ଲାଗି ପଡ଼ିଲେ ଆଉ ସବୁବେଳେ ଖୁସିରେ ରହୁଥିବା ଶଶାଙ୍କ ଉପରେ ଧୀରେ ଧୀରେ ଚାପ ପକେଇବାକୁ ଲାଗିଲେ। ତାଙ୍କର ଆସିବାକୁ ଥିବା ଅନେକ ଫିଲ୍ମରୁ ତାଙ୍କୁ ବାହାର କରିଦିଆଗଲା ଆଉ ତାଙ୍କୁ ଏମିତି ଅନୁଭବ କରେଇଲେ କି ୟା ଆଗକୁ ତା କ୍ୟାରିୟର ଶେଷ ହେବାକୁ ଯାଉଛି। ଇଣ୍ଡଷ୍ଟ୍ରିର ଲୋକମାନେ ତାଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦେଲେ, ଯାହାଦ୍ୱାରା ଶଶାଙ୍କ ବହୁତ ଦୁଃଖୀ ଆଉ ଡିପ୍ରେସନରେ ରହିବାକୁ ଲାଗିଲେ। ଯେବେ କେହି ବି ତାଙ୍କର ସାହାଯ୍ୟ କଲେନି ତ ସେ ପୁରା ଏକା ହୋଇଗଲେ। ଆଉ ହଠାତ୍ କିଛି ଦିନ ପରେ ଶଶାଙ୍କ ନିଜ ବେଡରୁମରେ ମୃତ ପଡ଼ିଥିଲେ। ତାଙ୍କ ଅବସ୍ଥାରୁ ଜଣା ପଡୁଥିଲା କି ତାଙ୍କର ହତ୍ୟା କରାଯାଇଛି, କିନ୍ତୁ ଇଣ୍ଡଷ୍ଟ୍ରିର କିଛି ବଡ଼ ଲୋକଙ୍କ କାରଣରୁ ହିଁ ପୋଲିସ ୟାକୁ ସୁଇସାଇଡର ମାମଲା ରୁଜୁ କଲା। ଆଉ ଗୋଟିଏ ଟ୍ୟାଲେଣ୍ଟେଡ ହସୁଥିବା ତାରକା ସବୁଦିନ ପାଇଁ ଏ ଦୁନିଆରୁ ଅଦୃଶ୍ୟ ହୋଇଗଲା, ଆଉ ଯାହାପରେ ତାଙ୍କ ପରିବାର ଆଉ ତାଙ୍କ ଫ୍ୟାନ୍ସ ଦୁଃଖର ସମୁଦ୍ରରେ ବୁଡ଼ିଗଲେ। ବନ୍ଧୁଗଣ, ସବୁବେଳେ ହସୁଥିବା ମୁହଁ ମନରୁ ଖୁସି ଅଛି କି ନାହିଁ କହିହେବନି। ସେ ହସ ମୁହଁ ପଛରେ ବହୁତ ଦୁଃଖ ଲୁଚି ରହିଥାଏ। ଆମକୁ ଖାଲି ଷ୍ଟାରମାନଙ୍କର ଚକମକ ଦୁନିଆ ବିଷୟରେ ହିଁ ଜଣା, କିନ୍ତୁ ସତ୍ୟତାରେ ୟା ପଛରେ ବହୁତ କଠୋର ସତ୍ୟ ଲୁଚି ରହିଛି, ଯାହା ଦୁନିଆ ସାମ୍ନାକୁ ବୋଧେ ଆସି ବି ପାରେନି। ସବୁ ଟ୍ୟାଲେଣ୍ଟ ଥାଇ ମଧ୍ୟ ଆମକୁ ପଛେଇବାକୁ ପଡ଼େ, କାରଣ ଏ ଅନ୍ଧାର ଦୁନିଆରେ ସବୁବେଳେ ସଫଳତା ପାଇବା ପାଇଁ ଗଡ଼ଫାଦର ହିଁ ଦରକାର ପଡ଼େ। ଏଇଆ ହିଁ କଠୋର ସତ୍ୟ। କିନ୍ତୁ ଆମ ସମସ୍ତଙ୍କୁ ମିଶି ୟାର ବିରୋଧ କରିବାକୁ ହେବ, କାରଣ ନା ଶଶାଙ୍କ ଭଳି ଟ୍ୟାଲେଣ୍ଟେଡ୍ କଳାକାର ବହୁତ କମ୍ ମିଳିଥାନ୍ତି। ଆମକୁ ତାଙ୍କର ସମ୍ମାନ କରିବା କଥା ଆଉ ସବୁବେଳେ ପରିଶ୍ରମ କରୁଥିବା କଳାକାର ମନୋବଳ ବଢ଼େଇବା କଥା, କାହିଁକି ନା କଳା ଆଉ କଳାକାର କାହାରି ବି ଗୋଲାମ ନୁହନ୍ତି।